ଇବ୍ ନଦୀ ଶଯ୍ୟାରେ ପଥର ଭର୍ତ୍ତି। ଏଇ ପଥର ଗୁଡ଼ାକ ଧୀରେ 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 ପାଣିର ଧାରରେ ବହୁତ ଜାଗାରେ କଣା ହେଇଯାଇଛି। ଯେହେତୁ କଣା ହେଇଛି ସେଇଥିପାଇଁ ବୋଧହୁଏ ଜାଗାର ନାଁ କଣାକୁଣ୍ଡ। ଏ ଜାଗାକୁ ମାଇଥୋଲୋଜିକାଲ ଟଚ୍ ପାଇଁ କାହ୍ନାକୁଣ୍ଡ ବି କୁହାଯାଉଛି। ଇବ୍ ନଦୀ ହେଉଛି ମହାନଦୀର ଗୋଟେ ଉପନଦୀ। ତ ଇଏ ଇବ୍ ନଦୀଟା ଛତିଶଗଡ଼ ରାଜ୍ୟର ଖୁର୍ଜା ପାହାଡ଼ ଶୃଙ୍ଖଳା ଭିତରୁ ଗୋଟେ 15 ପେଟ୍ ବୋଲି ଜାଗା ଅଛି, ସେଇଠୁ ଜନ୍ମ ନେଇଛି। ପାଖାପାଖି 252 କିଲୋମିଟର ଏମିତି ପଥର ଶଯ୍ୟା ଜଙ୍ଗଲମାଳ ଦେଇ ଟ୍ରାଭେଲ୍ କଲା ପରେ ହୀରାକୁଦ ଡ୍ୟାମ୍ ପାଖରେ ସେ ମହାନଦୀରେ ମିଶିଛି। ନଦୀ ଯେଉଁ ପ୍ରବାହ ହେଉଛି ପଥର ଗୁଡ଼ା ସବୁ ଉପରେ ଦେଖାଯାଉଛି, କିନ୍ତୁ ଆପଣମାନେ ଯଦି ପଥର ଶଯ୍ୟା ଭିତରେ ଯେଉଁ ପାଣି ବେଲ୍ଟଟା ଅଛି ସେଠିକି ଯିବେ, ଏଇଟା ବହୁତ ଗଭୀର। ତେଣୁକରି ଜାଗା ଜାଗା ସବୁ ଲେଖାଯାଇଛି ଯେ ବିପଜ୍ଜନକ, ଯିବା ଉଚିତ ନୁହେଁ। ରାଉରକେଲାରୁ ସୁନ୍ଦରଗଡ଼ ରାସ୍ତାରେ 80 କିଲୋମିଟର ଆସିଲା ପରେ ଡାହାଣ ସାଇଡ଼କୁ ଆଉ 45 କିଲୋମିଟର 50 କିଲୋମିଟର ଆସିଲେ ଏଇ ଇବ୍ ନଦୀ ଶଯ୍ୟାର ଏଇ କଣାକୁଣ୍ଡ ଏରିଆ ବହୁତ ସୁନ୍ଦର ଏରିଆ। ତ ଇବ୍ ନଦୀ ଯେଉଁଠୁ ବାହାରିଛି 15 ପେଟ୍, ସେଇଟା ସମୁଦ୍ର ପତନ ଠାରୁ ପାଖାପାଖି 763 ମିଟର ଉଚ୍ଚତାରେ ସେ ଜାଗା, ଆଉ 252 କିଲୋମିଟର ଟ୍ରାଭେଲ୍ କରିଛି। ଆପଣମାନଙ୍କୁ ମୁଁ ବର୍ତ୍ତମାନ ଦେଖେଇ ନେଉଛି ଯେ ଯେଉଁଠି ସବୁ ପଥର ଆକ୍ଚୁଆଲି କଣା ହେଇଛି। ଏଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଇସବୁ ଜାଗା କେମିତି କଣା ହେଇଛି ଦେଖନ୍ତୁ। ମାନେ ନଦୀ ଧାରରେ କଣା ହେଇଛି, ଏମିତି କଣା ହେଇଛି ଯେମିତି ଲାଗିବକି ଗୋଟେ ମଣିଷ କରିଛି। ଏଠି ପ୍ରକୃତରେ କି ମଣିଷ କରିନାହାନ୍ତି, ଏଇଟା ପ୍ରକୃତି କରିଛି, ନଦୀ ନିଜେ କରିଛି। ମୁଗୁନି ପଥର ଭଳିଆ ପଥର ଦେଖନ୍ତୁ ଧୀରେ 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 ଏଗୁଡ଼ା କଟି କେତେ ସୁନ୍ଦର ଭାବରେ ସବୁ ଆକୃତି। ଏ କଣାକୁଣ୍ଡ ପାଖ ଜଙ୍ଗଲରେ ଆପଣମାନେ ପାଇବେ ବହୁତ ସାରା ଏ ପଳାଶ ଗଛ। ଆପଣମାନେ ଦେଖୁଛନ୍ତି ମୋ ପଛରେ ପଳାଶ ଗଛ। ତ ଏଇ ଯେଉଁ ଲିଙ୍ଗା ଫରେଷ୍ଟ, ଏ ଲିଙ୍ଗା ଫରେଷ୍ଟ ପାଖାପାଖି ଏ ପଳାଶ ଗଛରେ ଭର୍ତ୍ତି। ପଳାଶ ଗଛକୁ ନେଇ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ହେଉଛି ଯେ ପଳାଶ ଗଛକୁ କୁହାଯାଏ ଇଂଲିଶରେ ଫ୍ଲେମ୍ ଅଫ୍ ଫରେଷ୍ଟ। ଯେତେବେଳେ ସିଏ ଫୁଲ ଫୁଟେ, ଲାଲ ଫୁଲ, ସେତେବେଳେ ସିଏ ନିଆଁର ଫ୍ଲେମ୍ ଭଳିଆ ଦେଖାଯାଏ। ତ ସେଥିପାଇଁ ତା'ର ଇଂଲିଶ ନାଁ ହେଉଛି ଫ୍ଲେମ୍ ଅଫ୍ ଫରେଷ୍ଟ। ଆଉ ତା ଫୁଲରୁ ଏ ଯେଉଁ ଆମର ଲୁଗାରେ ରଙ୍ଗ ଦିଆଯାଏ ନାରଙ୍ଗୀ କଲର୍, ତ ସେଇ ରଙ୍ଗ ତିଆରି ହୁଏ ତା ଫୁଲର ପେଟାଲ୍ସରୁ ବା ଫୁଲ ପାଖୁଡ଼ାରୁ। ଆ ପୂର୍ବରୁ ଯେତେବେଳେ ଆମେ ଗୋଟେ ଡକୁମେଣ୍ଟାରୀ ଫିଲ୍ମରେ କାମ କରୁଥିଲୁ ଗୋଟେ ଟ୍ରାଇବାଲ୍ ଟପିକ୍ ଉପରେ, ସେତେବେଳେ ମଧ୍ୟ ମୋତେ ଜଣେ ବୟୋଜ୍ୟେଷ୍ଠ କହିଥିଲେ ଯେ ସରହୁଲ ପୂଜା ବେଳେ ଏ ପଳାଶ ଫୁଲଟା ଫୁଟିଥାଏ। ପ୍ରକୃତି ଆମକୁ ସବୁ କିଛି ଦେଇଛି, ଆମେ ପ୍ରକୃତିକି କେତେ ଚିହ୍ନିଛେ, କେତେ ଜାଣିଛେ, କେତେ ଉପଯୋଗ କରିଛେ, ସେଇଟା ଆମ ଉପର କଥା। ଆଉ ଯାହା ପାଇଁ ଆପଣମାନେ ଦେଖିବେ ଏବେ ଧୀରେ ଧୀରେ ବୈଜ୍ଞାନିକ ହୁଅନ୍ତୁ, ପ୍ରକୃତିଜୀବୀ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ଆଉ ଷ୍ଟୁଡେଣ୍ଟ ମାନେ ବି ଏବେ ପ୍ରକୃତିକି ଇଣ୍ଟରେଷ୍ଟ ନେଲେଣି। ଆଉ ତାର ମୁଖ୍ୟ କାରଣ ଆପଣମାନେ ଏବେ ଦେଖିଥିବେ ଯେଉଁ ଗ୍ଲୋବାଲ ୱାର୍ମିଂ ଯେମିତି ଏବେ ହେଉଛି। ତ ଗଛ ଲତା ପାହାଡ଼ ପର୍ବତ ଜଙ୍ଗଲ ପ୍ରଭୃତିର ଇମ୍ପୋର୍ଟାନ୍ସ ଏବେ ସବୁ ବୁଝିଲେଣି, କଣାକୁଣ୍ଡ ଜାଗା ଛାଡ଼ି ଯାଉଛୁ। ଯଦି ଆମର ଏମିତିଆ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ହେଲେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ।